2023 ଆରମ୍ଭରୁ ରିଲିଜ ହୋଇଥିବା ଫିଲ୍ମ ପଠାନରେ କମାଲ କରିବା ପରେ ଏବେ ନିଜ ପ୍ରଶଂସକଙ୍କ ପାଇଁ ଆଉ ଏକ ଫିଲ୍ମ ନେଇ ଆସୁଛନ୍ତି ଶାହରୁଖ ଖାନ। ଆଗକୁ ତାଙ୍କର ଅନେକ ଫିଲ୍ମ ରିଲିଜ ହେବାକୁ ଥିବା ବେଳେ ଗତ ମାସରେ ଫିଲ୍ମ ଯବାନର ପ୍ରିଭ୍ୟୁ ଭିଡିଓ ରିଲିଜ ହୋଇଥିଲା। ପ୍ରିଭ୍ୟୁ ଭିଡିଓ ରିଲିଜ ହେଉ ହେଉ ଏହାକୁ ଦର୍ଶକଙ୍କ ଭଲ ପାଇବା ମିଳିଥିବା ବେଳେ ଫିଲ୍ମଟି ବଡ଼ ବଡ଼ ବ୍ଲକ୍ବଷ୍ଟର ଫିଲ୍ମର ରେକର୍ଡ ଭାଙ୍ଗିବ ବୋଲି ଦର୍ଶକ କହିବା ଆରମ୍ଭ କରିଥିଲେ। ଶାହରୁଖ ଖାନଙ୍କ ପ୍ରଯୋଜନା ସଂସ୍ଥା ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟର ୟୁଟ୍ୟୁବ ଚ୍ୟାନେଲରେ ପ୍ରିଭ୍ୟୁ ଭିଡିଓ ରିଲିଜ ହୋଇଥିବା ବେଳେ ଫିଲ୍ମରେ ଶାହରୁଖ ଲଣ୍ଡା ହୋଇଥିବା ଦେଖାଯାଇଥିଲା। ଏବେ ଏହା ପଛର କାରଣ ପଚରାଯିବାରୁ ମଜାଦାର ଜବାବ ଦେଇଛନ୍ତି ଶାହରୁଖ। ଏକ୍ସ ଟ୍ୱିଟରରେ ସବୁଥର ଭଳି ଏଥର ମଧ୍ୟ ଆସ୍କ ମି ଏନିଥିଙ୍ଗ ସେସନ ଆରମ୍ଭ କରିଥିଲେ ଶାହରୁଖ। ଏହି ସେସନରେ ଜଣେ ପ୍ରଶଂସକ ଶାହରୁଖଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣ ଲଣ୍ଡା କାହିଁକି ହେଇଗଲେ ପାଜି, ଏହି ଲୋକରେ ଖତରନାକ ଲାଗୁଛନ୍ତି, କଣ ହେଲା? ଏହାର ମଜାଦାର ଉତ୍ତର ଦେଇ ଶାହରୁଖ ଲେଖିଥିଲେ, ଘର ବାହାରେ ତୁଷାର ପଡୁଥିଲା, ଭାବିଲି ଲଣ୍ଡା ହେଇଯିବି ଏବଂ ଏହାର ପୁରା ମଜା ନେବି। ଶାହରୁଖଙ୍କ ଏଭଳି ମଜାଦାର ଜବାବ ଏବେ ଭାଇରାଲ ହେବାରେ ଲାଗିଛି।